ବ୍ରିଟେନ୍ ମାଟିରେ ଓଡ଼ିଆ ପୁଅର କମାଲ। ଅନ୍ତର୍ଜାତୀୟ ଚେସ୍ ପ୍ରତିଯୋଗିତାରେ ଦେଉଛନ୍ତି ଗୋଟିଏ ପରେ ଗୋଟିଏ ଗ୍ରାଣ୍ଡ ଚେକ୍। ସର୍ବକନିଷ୍ଠ ଶ୍ରେୟାସ ରୟାଲଙ୍କ ପାଖରେ ହାର ମାନିଲେ ଲଣ୍ଡନର ବିଗ୍ ଚେସ୍ ଫାଇଟର। ସମସ୍ତଙ୍କୁ ପଛରେ ପକାଇ ହାତେଇଛନ୍ତି ଗ୍ରାଣ୍ଡମାଷ୍ଟର ଟାଇଟଲ। ବ୍ରିଟିଶ ଚେସ୍ ଚାମ୍ପିଅନସିପ୍ରେ ବିଶ୍ୱର ପ୍ରତିଷ୍ଠିତ ଚେସ୍ ଖେଳାଳି ଡେଭିଡ୍ ହାୱେଲେଙ୍କ ରେକର୍ଡ ଭାଙ୍ଗି ଗ୍ରାଣ୍ଡମାଷ୍ଟର ଟାଇଟଲ ଜିତିଛନ୍ତି ଶ୍ରେୟାସ। ଏବେ ତାଙ୍କୁ 15 ବର୍ଷ, ଲଣ୍ଡନରେ ନବମ ଶ୍ରେଣୀରେ ପଢ଼ୁଛନ୍ତି। ମାତ୍ର 5 ବର୍ଷ ବୟସରୁ ଚେସ୍ ପ୍ରତି ଆଗ୍ରହ ଦେଖାଇଥିଲେ ଶ୍ରେୟାସ। 2022ରେ ଜର୍ମାନରେ ଅନୁଷ୍ଠିତ ଅନ୍ତର୍ଜାତୀୟ ବାବାରିଆନ୍ ଚାମ୍ପିଅନସିପ୍ରେ ପ୍ରଥମ ଗ୍ରାଣ୍ଡମାଷ୍ଟର ଟାଇଟଲ ଜିତି ପ୍ରଶଂସିତ ହୋଇଥିଲେ। ସେହିପରି ବିଶ୍ୱର ପ୍ରତିଷ୍ଠିତ ଚେସ୍ ତାରକା ବୋଧନା ଶିବାନନ୍ଦନ, ଗ୍ରାଣ୍ଡମାଷ୍ଟର ଲୁକ୍ ମାଇକେଲସେନ୍, ଗାୱେନ୍ ଜେମ୍ସଙ୍କ ସହିତ ମଧ୍ୟ ଚେସ୍ ଖେଳି ଚେକ୍ ଦେଇଛନ୍ତି ଶ୍ରେୟାସ। ଏହାସହ ଇଣ୍ଡିଆନ୍ ଗ୍ରାଣ୍ଡମାଷ୍ଟର ଡି ଗୁକେଶଙ୍କ ସହ ଖେଳି ମ୍ୟାଚ୍ ଡ୍ର ରଖିଥିଲେ। ଭାରତୀୟ ଖେଳାଳି ବିଶ୍ୱନାଥନ ଆନନ୍ଦ ଏବଂ ଓଡ଼ିଆ ଚେସ୍ ଖେଳାଳି ପଦ୍ମିନୀଙ୍କୁ ମଧ୍ୟ ସେ ଚେସ୍ରେ ଟକ୍କର ଦେଇଛନ୍ତି। ଚେସ୍ ଗ୍ରାଣ୍ଡମାଷ୍ଟରଙ୍କୁ ବ୍ରିଟିଶ ପ୍ରଧାନମନ୍ତ୍ରୀ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଶ୍ରେୟାସ ଆଗକୁ ଇଣ୍ଡିଆ, ରୁଷିଆ, ଆମେରିକା ଓ ଚାଇନା ଟାଇଟଲ ଜିଣିବା ସହିତ ଆଗକୁ ୱାର୍ଲଡ ଚାମ୍ପିଅନ ହେବାର ଲକ୍ଷ୍ୟ ରଖିଛନ୍ତି। ସେପଟେ ଓଡ଼ିଆ କୋଚ୍ ଭାବେ ସ୍ୱୟଂ ମିଶ୍ରଙ୍କ ପ୍ରେରଣା ମଧ୍ୟ ଶ୍ରେୟାସଙ୍କୁ ଏ ସଫଳତା ଦେଇଛି। ବହୁତ ଅଚ୍ଛା ଫିଲିଂ ହେ। ଆଇ ଆମ୍ ଏ ରେକର୍ଡ ହୋଲ୍ଡର ଆଣ୍ଡ ଭେରି ଗୁଡ୍ ଫିଲିଂ। ମେ ୱାର୍ଲଡ ଚାମ୍ପିଅନ ବନ ସକ୍ତା ହୁଁ ଔର ମେ ଚାହତା ହୁଁ ଔର ମେ ରେଟିଂକୁ ଇନକ୍ରିଜ କରନା ଚାହତା ହେ। ପଦ୍ମିନୀ ସେ ଖେଳା ଥା ଔର ମେ ଜିତା 4-1 ସେ ମ୍ୟାଚ ବହୁତ ଏନ୍ଜୟେବଲ ଥା। ବହୁତ ଖୁସିର କଥା ଯେ ଗୋଟେ ଓଡ଼ିଶା ପିଲା ୟୁକେରେ ଯାଇକି ୟୁକେର ୟଙ୍ଗେଷ୍ଟ ଗ୍ରାଣ୍ଡମାଷ୍ଟର ହୋଇଛନ୍ତି, ଯେଉଁଟା ଗୋଟେ ୟୁକେର ହିଷ୍ଟ୍ରି ବୁକ୍ସରେ ରହିବ। ତ ସେଇଟା ପାଇଁ ବହୁତ ଖୁସି, ଆଉ ମୁଁ ଯେହେତୁ ତାଙ୍କ ଜର୍ନିର ସପୋର୍ଟ ଦେଇପାରୁଛି, ମୁଁ ଆହୁରି ଗର୍ବିତ ଅଛି। ଶ୍ରେୟସଙ୍କ ବାପା ଜିତେନ୍ଦ୍ର ସିଂ, ମା ଅଞ୍ଜୁ ସିଂ ଲଣ୍ଡନରେ ରହୁଛନ୍ତି। ରାଉରକେଲାର ମୂଳ ବାସିନ୍ଦା ଶ୍ରେୟସଙ୍କ ପରିବାର। ବାପା ଜିତେନ୍ଦ୍ର ଦିଲ୍ଲୀରେ ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ ତାଙ୍କର ୟୁକେକୁ ବଦଳି ହୋଇଥିଲା। ସେହିଦିନଠାରୁ ପରିବାର ସହିତ ଲଣ୍ଡନରେ ରହିଆସୁଛନ୍ତି ଶ୍ରେୟାସ। ଶ୍ରେୟାସଙ୍କର ଛୋଟବେଳୁ ଚେସ୍ ପ୍ରତି ଆଗ୍ରହ ଦେଖି ପରିବାର ଲୋକେ ତାଙ୍କୁ ଆହୁରି ଭଲ ଖେଳିବା ପାଇଁ ପ୍ରେରଣା ଦେଇ ଆସିଛନ୍ତି। ସେହିପରି ତାଙ୍କ ସମ୍ପର୍କୀୟ ମନସ୍ତତ୍ତ୍ୱବିତ୍ ଡକ୍ଟର ଅଟଳ ବିହାରୀ ମଲ୍ଲିକଙ୍କ ପରାମର୍ଶ ମଧ୍ୟ ଶ୍ରେୟାସଙ୍କୁ ସଫଳତାର ଶିଢ଼ି ଚଢ଼ାଇବାରେ ସହାୟତା ଯୋଗାଇଛି। ଫୁଲି ଡେଡିକେଟେଡ୍, ଅଲଗା ତାର କିଛି ନାହିଁ। ପାଠ ଏବେ କ୍ଲାସ 9th କମ୍ପ୍ଲିଟ୍ ତାର ହେବ, ଆଉ ସେ ଇଏରେ ବସ ଚେସ୍ ଖେଳୁଛି। ଆଉ ଅଲଗା ତାର କିଛି କୌଣସି ହବି ନାହିଁ, କୌଣସି ଇଏ ନାହିଁ, ସେ ଚେସ୍ ଆଣ୍ଡ ତାର ପାଠ। ଚେସ୍ ହେଲା ଗୋଟେ ଆନାଲିଟିକାଲ ଗେମ୍, ତାର ଆନାଲିସିସ୍ ବହୁତ ବଢ଼ିଆ, ଯେଉଁ ଟେଷ୍ଟ ଭିତରେ ଆମେ ଦେଖିଲୁ ବହୁତ ଭଲ। ଆଉ ସେକେଣ୍ଡ ହେଲା ଚେସ୍, ଯେଉଁ ଶ୍ରେୟାସର ପର୍ସନାଲିଟି ଏତେ ଷ୍ଟ୍ରଙ୍ଗ ପର୍ସନାଲିଟି ୱିଥ୍ ରେସ୍ପେକ୍ଟ ଟୁ ଚେସ୍, ଚେସ୍ ପାଇଁ ଯାହା ଦରକାର ତା'ର ଆନାଲିସିସ୍ ଅଛି। ଆଉ ସବୁଠୁ ମୋତେ ଭଲ ଲାଗେ ଶ୍ରେୟାସ ହେଲା କ'ଣ ମାନେ ଚ୍ୟାଲେଞ୍ଜିଂ, ଟୁ ମଚ୍ ଚ୍ୟାଲେଞ୍ଜିଂ। ଖୁବ୍ କମ୍ ବୟସରୁ ଏଭଳି ପ୍ରତିଭାର ଅଧିକାରୀ ହୋଇଥିବା ଶ୍ରେୟାସ ଆଗକୁ ବିଶ୍ୱର ସର୍ବକନିଷ୍ଠ ବିଶ୍ୱବିଜେତା ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।